ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଓଉ ପାଣି। ଆଶା କରୁଛି ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଓଉ ପାଣି ବନେଇବା ପାଇଁ ଗୋଟେ ଓଉ, ଖଣ୍ଡେ କଖାରୁ, ଭେଣ୍ଡି କିଛି, ଗୋଟେ ବାଇଗଣ ମୁଁ ନେଇଛି। ବାଇଗଣକୁ ଏମିତି ପିସ୍ ପିସ୍ କରି କାଟିଦେଲି, ଭେଣ୍ଡିକୁ ଧୋଇ ଗୋଟା ଏମିତି କାଟିଦେଲି, କଖାରୁକୁ ମଧ୍ୟ ଚୋପା ରଖିକି ତାକୁ ପିସ୍ ପିସ୍ କରି କାଟିଦେଲି, କାହିଁକିନା କଖାରୁ ଚୋପା ରଖିଲେ ମୋତେ ବହୁତ ଭଲ ଲାଗେ। ତାପରେ ଓଉକୁ ଏମିତି ଗୋଟେ ପାଖୁଡ଼ାରୁ କାଟିଲି। ଏମିତି ଆପଣ କାଟିବେ, କାଟିପାରିବେ, କାହିଁକିନା ମୋତେ ତ ଓଉ କାଟି ଆସୁନଥିଲା। ଯେହେତୁ ଓଉଟା କଷିଥିଲା, ସେଇଥିପାଇଁ ବହୁତ ସହଜ ଲାଗିଲା କାଟିବା ପାଇଁ। ତାପରେ ଗ୍ୟାସ୍ରେ କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇ ଭେଣ୍ଡିକୁ ମୁଁ ହାଲକା ଫ୍ରାଏ କରିଦେଲି, କାହିଁକିନା ଭେଣ୍ଡିଟା ଯଦି ଆମେ ଫ୍ରାଏ ନ କରିବା ତାହେଲେ ତା ଲାଳୁଆ ଅଂଶଟା ରହିଯିବ। ସେଇଥିପାଇଁ ଆମେ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ସେଇ କଢ଼େଇରେ କିଛି ପାଣି ଦେବା, ତାପରେ ହଳଦୀ ଚାମଚିଏ, ଲୁଣ ଚାମଚିଏ ଦେଇ ତାକୁ କଭର୍ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ସେଥିରେ ବାଇଗଣ, କଖାରୁ ସବୁ ପକାଇଦେବା, କାହିଁକିନା ପାଣିଟା ଫୁଟିଗଲେ ବାଇଗଣଟା ସିଝିଥାଏ। ଯଦି ନ ପାଣି ନ ଫୁଟିବା ପୂର୍ବରୁ ଆମେ ବାଇଗଣଟା ପକାଉଛେ, ତାହେଲେ ବାଇଗଣଟା ସିଝିବ ନାହିଁ, କାଙ୍କ ସିଝା ରହିବ। ସେଥିପାଇଁ ଆମେ ତାକୁ ଫୁଟିଲା ପରେ ପକାଇବା। ତାପରେ କିଛି ରସୁଣ ଆଉ ସୋରିଷ ଜିରା ନେଇ ତାର ଏକ ପେଷ୍ଟ ବନେଇବା। ଜିରା ଆପଣ ଚାମଚେ ଖଣ୍ଡେ ନେଇପାରିବେ। ମୋର ଯେହେତୁ ମୁଁ ଫ୍ରିଜ୍ରେ ରଖେ, ସେଥିପାଇଁ ଅଧିକ କ୍ୱାଣ୍ଟିଟିର ନେଇଛି ରସୁଣ ଆଉ ଜିରା ସୋରିଷ ପେଷ୍ଟ। ତାପରେ ଲଙ୍କା କିଛି ଦେଇ ତାର ଗୋଟେ ପେଷ୍ଟ ବନେଇବା। ତାପରେ କଭର୍ ଖୋଲି ଦେଖିବା ଯଦି ଆମର ବାଇଗଣଟା ସିଝି ଯାଇଛି। ଅଧା ସିଝି ବାଇଗଣଟା ସିଝିଗଲା ପରେ ଭେଣ୍ଡି ଆଉ ଓଉକୁ ଦେଇଦେବା, କାହିଁକିନା ପ୍ରଥମରୁ ଓଉକୁ ଦେଇଦେବା ଯଦି ବାଇଗଣ ସିଝିବ ନାହିଁ। ତେଣୁ ବାଇଗଣଟା ସିଝିଗଲା ପରେ ଓଉକୁ ଏମିତି ଟିକେ ଗୋଟେ ସାଇଡ଼ରୁ ମୁଁ ହାଲକା ଛେଚିକି ତାକୁ ଦେଇଦେଲି, ଟିକେ ଶୀଘ୍ର ସିଝିବା ପାଇଁ ଆଉ ଖଟାଟା ଟିକେ ମିଶିବା ପାଇଁ। ମୋତେ ତ ଟିକେ ଅଧିକ ଖଟା ପସନ୍ଦ। ଯଦି ଆପଣମାନଙ୍କୁ ଯେଉଁ ହିସାବରେ ପସନ୍ଦ, ସେତିକ ଓଉ କ୍ୱାଣ୍ଟିଟି ହିସାବରେ ପକାଇବେ। ମୁଁ ଜଷ୍ଟ 4 ପିସ୍ ଓଉ ପକାଇଛି ଏତିକ ତରକାରୀ ପାଇଁ। ଆପଣଙ୍କର ଖଟା ହିସାବରେ ଓଉଟା ଦେବେ। ତାପରେ ଫାଇନାଲି ସିଝିଗଲା ପରେ ତାକୁ ବଘାରିବା ପାଇଁ ପୁଣି କଢ଼େଇକୁ ବସେଇଦେବା। ସେଥିରେ ପୁଣି ସୋରିଷ ତେଲ ଦେଇଦେବା, କାହିଁକିନା ଓଉ ପାଣିରେ ସୋରିଷ ତେଲଟା ବହୁତ ଟେଷ୍ଟ ବଢ଼ାଇଥାଏ। ସେଇଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲକୁ ଗରମ ହେଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇ ତାକୁ ଭାଜିଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଫୁଟଣ ଦେଇ ଫୁଟେଇବା। ତେଲଟା ଯଦି ଗରମ ଭଲସେ ନ ହେଇଥିବ, ଫୁଟଣ ପକାଇଲେ ସେ ଯଦି ନ ଫୁଟିବ ତାହେଲେ ପିତା ଲାଗିବ ଫୁଟଣଟା। ସେଥିପାଇଁ ତେଲଟା ଗରମ ହେଲା ପରେ ଫୁଟଣ ଦେଇ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଦେବା। 2 ଚାମଚ ଯେଉଁ ସୋରିଷ ବଟା, ରସୁଣ ଲଙ୍କା ଦେଇ ଯେଉଁ ବାଟିକି ରଖିଥିଲୁ ସୋରିଷ ବଟା ଦେଇଦେବା। ଦେଇ ଦେଇକି ସେଥିରେ କିଛି ଲୁଣ ହଳଦୀ ଦେଇ ଆଉ ଲଙ୍କାଗୁଣ୍ଡ ଯଦି ଆପଣଙ୍କ ଯେତିକ ହିସାବର, ଯେତିକ ରାଗ ହିସାବରେ ଲଙ୍କା ଦେଇ ତାକୁ ଟିକେ କଷିଦେବା। ହାଲକା କଷିବା, ବେଶୀ କଷିବାନି, କାହିଁକିନା ବେଶୀ କଷିଲେ ସୋରିଷଟା ପିତା ଲାଗିବ। ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେଇକି ତାପରେ ଆମେ ଯେଉଁ ସିଝେଇକି ରଖିଥିବା ଓଉ ପାଣିକୁ ତାକୁ ଢାଳିଦେବା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତାକୁ ଏପଟ ସେପଟ କରି ଘାଣ୍ଟି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତାର ଯେଉଁ ବାସ୍ନା ଆସୁଛି, ମୋ ପାଟିରୁ ତ ଲାଳ ଗଲାଣି। ଆପଣଙ୍କୁ ନିହାତି ଆଶା କରୁଛି ନିହାତି ଭଲ ଲାଗୁଥିବ ଓଉ ପାଣିଟା। ଏମିତି ଥରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ମୋତେ ତ ବହୁତ ଟେଷ୍ଟ ଲାଗେ ଓଉ ପାଣି। ଏବେ ମୁଁ ଆପଣଙ୍କୁ ଗୋଟେ ବାଟିରେ ସର୍ଭ କରିକି ଦେଖାଉଛି। ଏମିତି ଓଉ ପାଣିଟା ଟିକେ ପାଣିଆ ପାଣିଆ ରହିଲେ ଟିକେ ଭଲ ଲାଗେ। ସେଇଥିପାଇଁ ତ ଏହାର ନାଁ ଓଉ ପାଣି, କାହିଁକିନା ବହଳିଆ ହିଁ ଭଲ ଲାଗିବନି। ଏମିତି ହିଁ ପାଣି ରଖିବେ। ପାଣି ରଖିଲେ ତା'ର ସ୍ୱାଦଟା ଭାରି ବଢ଼ିଆ ଲାଗିବ, ଭାରି ଟେଷ୍ଟ ହିଁ ଲାଗିବ। ଜୟ ଜଗନ୍ନାଥ।